ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା, ନୀଳାଦ୍ରି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଲି ଆଜ୍ଞା, ସିମୁଳିଆ ମେଡ଼ିକାଲର ବ୍ୟବସ୍ଥା। ଆଜ୍ଞା, ସେ ମାଉସୀ ଜଣଙ୍କୁ ଆଜ୍ଞା କମ୍ପ୍ଲେନ୍ ଯେଉଁ କରିଛନ୍ତି ଆଜ୍ଞା, ଏଇଟା ନିରାଟ ସତ କଥା। ଆଜ୍ଞା, 2 ବର୍ଷ ତଳୁ ଆଜ୍ଞା, ମୁଁ ମୋ ସ୍ତ୍ରୀ ଆଜ୍ଞା ଏଇ ଅଂଶୁଘାତ ହେଇଥିଲା। ମେଡ଼ିକାଲ ନେଇକି ଯାଇଥିଲି ଆଜ୍ଞା। ରାତି 8ଟା ଖଣ୍ଡୁ ଟାଇମ୍ ହେବ ଯେ କି ସେ ଡକ୍ଟର ଜଣଙ୍କ ନାଁ ଆଜ୍ଞା ମୋର ମନେ ନାହିଁ ଆଉ। ମୋ ନାଁ ଭାରତୀ ପଣ୍ଡା। ସେ ଯେ ବ୍ୟବହାର ଆଚାର ଆଜ୍ଞା ଭଲ କଲେ ନାହିଁ ଯେ କି ଏସି ଚାଲିଥିଲା ଆଜ୍ଞା। ଏସି ରୁମ୍ଟା ଖୋଲିଦେଲି, ମୋ ବାପା ମା ଭିତରକୁ ଯାଇଥିଲେ ଆଜ୍ଞା। ସେ ଭିତରେ, ମେଡ଼ିକାଲ ଭିତରେ ଗୋଟେ ରୁମ୍ ଅଛି, ଆପଣମାନେ ଜାଣିଥିବେ ଯେଉଁମାନେ ମାର୍କୁଣା ଅଞ୍ଚଳର। ଯାଇଥିଲେ। ମୁଁ ଆଜ୍ଞା ଏସି ରୁମ୍ଟା ଖୋଲିଦେଇ ମୋର ବ୍ୟସ୍ତ ହେଉଛି, ମୋ ସ୍ତ୍ରୀଟା କ'ଣ ହେଇଛି ଆଜ୍ଞା। ଗଲି, ଡକ୍ଟର ଆଜ୍ଞା ପାଟି କଲା, ବ୍ୟବହାର ଆଚାର ଆଜ୍ଞା ଭଲ କଲାନି ମୋ ବାପା ମା ଆଗର। ଆଜ୍ଞା, ମୁଁ ଏତେ ରାଗିଥିନି ଆଜ୍ଞା, ମୋ ସ୍ତ୍ରୀ ଯଦି ଭଲ ଥାନ୍ତା, ଏଇ ବାଁ ହାତରେ ତାକୁ ଜାବୁଡ଼େ ଦେଇଥାନ୍ତି। ମାଦୁରଚୁ ଡକ୍ଟର ବ୍ୟବହାର ଆଚାର ଆଜ୍ଞା ମାର୍କୁଣାର ଆଜ୍ଞା ଡକ୍ଟର ମାନେ କରୁନାହାନ୍ତି। ମୁଁ ପେସେଣ୍ଟ କଥାରେ ମୁଁ ଠିଆ ହେଇଛି। କାହିଁକି ନା ମୋତେ ରାଗ ମାଡ଼ିଲା, ମାଉସୀ ଜଣକୁ ସେଇରକମ ବ୍ୟବହାର ଆଚାର ଆଜ୍ଞା କରିନାହାନ୍ତି। ନୀଳାଦ୍ରି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିଏ, କାହିଁକି ନା ଏଇ ଡକ୍ଟର ମାନେ ମାର୍କୁଣାର କୌଣସି ଡକ୍ଟର ଆଜ୍ଞା ଭଲ ନାହାନ୍ତି। ଯେତେବେଳେ ମହେଶ୍ୱର ଦାସ ଥିଲା ଆଜ୍ଞା, ସେତେବେଳେ ଆମ ମେଡ଼ିକାଲଟାକୁ ଭଲ ପରିଚ୍ଛନ୍ନତା ପରିଚ୍ଛନ୍ନ ରଖୁଥିଲା ଆଜ୍ଞା। ତାଙ୍କ ବ୍ୟବହାର ଆଚାର କେତେ ବଢ଼ିଆ ଆଜ୍ଞା। ମୁଁ ଯେତେ ଥର ଆଜ୍ଞା ଗଭର୍ଣ୍ଣମେଣ୍ଟ, ମୁଁ ତ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଏ, କୌଣସି ପ୍ରାଇଭେଟ ଡକ୍ଟରଙ୍କ କତିକି ଯାଏନି। ଅଧିକା ପଇସା ଆଜ୍ଞା ଆମର ତ ନାହିଁ, ଆମେ ଚାଷୀ ଘର ପିଲା, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉ। ଇଏ ଶଳା ଡକ୍ଟର ମାଦୁର ଚୁଦ୍, ବ୍ୟବହାର ଆଚାର ଶିଖ ଆଜ୍ଞା ମାର୍କୁଣାର। ମୁଁ ଯଦି ମାର୍କୁଣା କେବେ ଯାଏ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ମାର୍କୁଣାକୁ ଯାଏ, ଏ ଡକ୍ଟର ମାନେ ଯଦି କିଛି କୁହନ୍ତି, ଏଇ ହାତଟା ଦେଖୁଛନ୍ତି ନା କ'ଣ ହେଇଛି, ବସେଇମି କର୍ଣ୍ଣଫାଟିଆ ହେତେ। ଯାହା କେସ୍ ହେଉଛି ହଉ, ମୁଁ ପଛେ ଥାନା ଜେଲ୍ ଯିମି, ସେଇଟା କିଛି କଥା ନାହିଁ। ଏମିତି ବସେଇମି। ବ୍ୟବହାର ଆଚାର ଆଜ୍ଞା କରନ୍ତୁ ସବୁ ଆଜ୍ଞା। ମଳିମୁଣ୍ଡିଆ ଲୋକ ଆଜ୍ଞା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମେ ଯାଉଛୁ। କେଉଁ ଆମେ କୁଟିପତି ଘରର ଆମେ ପିଲା ନିଏ, ଆମେ ଯିମୁ ପ୍ରାଇଭେଟ ମେଡ଼ିକାଲ? ଆଜ୍ଞା, ବ୍ୟବହାର ଆଚାର ଆଜ୍ଞା ଭଲ କରନ୍ତୁ। ଆପଣଙ୍କୁ ଭଗବାନ ବୋଲି ମାନୁଛୁ ଆମେ, ଦ୍ୱିତୀୟ ଭଗବାନ। ୟାପରେ ଛାଲଟା ଉତୁରି ଯିବ, ୟାପରେ ଜାଣିପାରିବେନି। ମାନେ ପବ୍ଲିକ ମାରିବେ ୟାପରେ, ମାନେ ରୋଗୀ ମାରିବେ। ଯେଉଁମାନେ ବିଛଣା ନ ଉଠି ପାରିଥିବେ, ସେଇମାନେ ମାରିବେ। ଆଉ ସେଥର ମୁଁ ଛାଡ଼ିଦେଲି। ତାପରେ ଏବେ ମାଉସୀ ଜଣ କମ୍ପ୍ଲେନ୍ କରିଛନ୍ତି ଆଜ୍ଞା, ନିରାଟ ସତ କଥା ଆଜ୍ଞା। ଆଉ କାଉ କେତେ ଜଣଙ୍କ ଆଗରେ ଆଜ୍ଞା ଏଇନ ହେଇଛି। ଅବିନାଶ ନାୟକ। ଜୟ ଜଗନ୍ନାଥ, ରହିଲି। ସେ ଡକ୍ଟରଟି ସେ ଭିତରେ ବସେଇଛି ଆଜ୍ଞା।